ଚନ୍ଦ୍ରରେ କିଭଳି ହୋଇଥାଏ ଭୂମି ପୃଥିବୀ ଠାରୁ କେତେ ଭିନ୍ନ ହୋଇଥାଏ ସେଠାକାର ମାଟି ଏବଂ ବାୟୁମଣ୍ଡଳ। ଆପଣ ଭାବୁଥିବେ ଚନ୍ଦ୍ରର ଭୂମି ମଧ୍ୟ ପୃଥିବୀ ସହ ସମାନ ହେବ, କିନ୍ତୁ ତାହା ନୁହେଁ। ସେଠାକାର ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ନାସାର ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ ପୃଥିବୀ ପରି ଚନ୍ଦ୍ରରେ ସମତଳ ପର୍ବତ ଏବଂ ଉପତ୍ୟକା ରହିଛି ଏବଂ ଏହା କେବଳ ମରୁଭୂମି ପରି ଦେଖାଯାଏ। ଏପରି ଅନେକ ବଡ଼ ବଡ଼ ଖାଲ ମଧ୍ୟ ଅଛି ଯାହା ମହାକାଶ ପଥର ଏବଂ ଗ୍ରହାଣୁର ମୁହାଁମୁହିଁ ଧକ୍କା ଯୋଗୁଁ ହୋଇଥାଏ। କିନ୍ତୁ ଚନ୍ଦ୍ରରେ ନିଶ୍ୱାସ ନେବା ପାଇଁ ବାୟୁ ନାହିଁ। ଚନ୍ଦ୍ରରେ ବାୟୁମଣ୍ଡଳ ନାହିଁ, ଅର୍ଥାତ୍ ଏଠାରେ ପବନ ନାହିଁ, ପାଣିପାଗ ନାହିଁ ଏବଂ ଏହି କାରଣରୁ ଏଠାରେ କୌଣସି ଗଛ ମଧ୍ୟ ନାହିଁ। ଉଦାହରଣ ସ୍ୱରୂପ, ଯଦି ଏଠାରେ ଏକ ଚିହ୍ନ ହୋଇଯାଏ ତେବେ ତାହା କେବେ ବି ଯାଏ ନାହିଁ। ଯେମିତି ମହାକାଶଚାରୀମାନେ ଯେତେବେଳେ ବି ଚନ୍ଦ୍ରରେ ଚାଲିଛନ୍ତି ସେମାନଙ୍କର ଧୂଳିଆ ପାଦ ଚିହ୍ନ ଏବେ ବି ସେଠାରେ ଅଛି ଏବଂ ତା ଆଗକୁ ମଧ୍ୟ ସେଠାରେ ରହିବ। ଏହା ବ୍ୟତୀତ ଏଠାରେ ଅନେକ ପଥର ଭଳି ଆକୃତି ରହିଛି। ଯେମିତି ପୃଥିବୀରେ ଜମି ଆଉ ମାଟି ଅଛି, ସେଠାରେ ଏହା ସମାନ ନୁହେଁ ଏବଂ କିଛି ପାଉଡର ଭଳି ପଦାର୍ଥ ସେଠାରେ ମାଟିକୁ ଘୋଡ଼ାଇଥାଏ ଏବଂ ଏହାକୁ ଲୁନାର ରେଜୋଲିଥ୍ କୁହାଯାଏ।